ଦେଖିପାରୁଥିବେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆଜି ରାକ୍ଷୀ ବାନ୍ଧାଯିବ। ମୁଁ ଯାଇକି ଫଟାଫଟ ଗାଧୋଇ ଆସି ଏ ରାକ୍ଷୀ ବାନ୍ଧିବାକୁ ବସି ପଡ଼ିଲି। ମୋ ଭଉଣୀ ମୋତେ ଏତିକି ସହଜ କରି ବସାଇଦେଲା, କହିଲା ଏଠି ବସ୍। ମୁଁ ବସି ପଡ଼ିଲି, ଦେଖିଲି କ'ଣ କ'ଣ ଜିନିଷ ଅଛି ଦେଖିପାରୁଥିବେ, ରାକ୍ଷୀ ଆଉ ସିନ୍ଦୁର ଆଉ ମିଠା, ଗନ୍ଧାପନ, ଦୀପ, ଫୁଲ, ଧୂପକାଶ ଏମିତି କିଛି ଜିନିଷ ଥିଲା। ମୁଁ ବହୁତ ଖୁସି ଥିଲା ଯେ କାହିଁକିନା ରାକ୍ଷୀ ପୂର୍ଣ୍ଣିମା ଥିଲା। ରାକ୍ଷୀ ପୂର୍ଣ୍ଣିମାରେ କିଏ ଭାଇ ଖୁସି ହେବ? ଆପଣମାନେ କୁହନ୍ତୁ। ଆପଣମାନେ କରିଲେ କମେଣ୍ଟ କରି କୁହନ୍ତୁ ଆପଣମାନେ କିଏ କିଏ ଆଜି ରାକ୍ଷୀ ବାନ୍ଧିଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆଜି ରାକ୍ଷୀ ବାନ୍ଧି ବହୁତ ଖୁସି ଅଛି। ଆପଣମାନେ ବି ଏମିତି ରାକ୍ଷୀ ବାନ୍ଧନ୍ତୁ ଆଉ ଖୁସି ହୁଅନ୍ତୁ। ଆଜି ବହୁତ ବଡ଼ ଦିନ ଥିଲା, ତ ମୁଁ ବସିଥିଲି, ମୋ ଭଉଣୀ ମୋତେ ଗନ୍ଧାପନ କରିବାକୁ ବସେଇ ଦେଇ, ତ ଦେଖିପାରୁଥିବେ, ତ ବର୍ତ୍ତମାନ ସିନ୍ଦୁର ଦିଆଯାଉଛି। ଏବେ ଗନ୍ଧାପନ ହେବ। ଗନ୍ଧାପନ କାମ ଷ୍ଟାର୍ଟ କରିଦେଲା। ଦୀପ ଲଗା ହେବ। ବର୍ତ୍ତମାନ ଦୀପ ଲଗା ସାରି ସିନ୍ଦୁର ଦେଇ ପଛରେ ମୋତେ ଧୂପକାଶ ପକାଗଲା। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ କେମିତି ଗନ୍ଧାପନ ହେଉଛି। ତ ଗନ୍ଧାପନ ସାରି ରାକ୍ଷୀ ବନ୍ଧା ହେଇଗଲା। ଆଉ ବହୁତ ଖୁସି ଥିଲି। ମୁଁ ମିଠା ଖାଇ, ତ ମୋତେ ଭଉଣୀ ରାକ୍ଷୀ ବାନ୍ଧିଦେଲା। ମୁଁ ଆଉ ରାକ୍ଷୀ ବାନ୍ଧି ସାରି ମିଠା ଖାଇ, ମୁଁ ତାକୁ ଟିକେ ମିଠା ଖୁଆଇ ଖୁସି ହେଲି। ଆପଣମାନେ ଏମିତି ଖୁସି ହୁଅନ୍ତୁ। ତ ଦେଖିପାରୁଥିବେ ମୋ ହାତରେ ରାକ୍ଷୀ ବନ୍ଧା ହେଇଛି। ବର୍ତ୍ତମାନ ମୋ ଅଣ୍ଠି ଆଉ ପାଞ୍ଚ ପକାଯାଉଛି। ଆପଣମାନେ ହେଲେ କମେଣ୍ଟ କରନ୍ତୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ଶୁଭକାମନା। ଦେଖିପାରୁଥିବେ ମୋ ରାକ୍ଷୀଟା କେମିତି ହେଇଛି। ତ ସାଙ୍ଗମାନେ ଆଜି ଆମ ରକ୍ଷାବନ୍ଧନ ଥିଲା। ଆଜି ରାକ୍ଷୀ ବାନ୍ଧି ମୁଁ ବହୁତ ଖୁସି ହେଉଛି। ଆଉ ମୋ ଭଉଣୀ ମଧ୍ୟ ରାକ୍ଷୀ ବାନ୍ଧିଛି। ଦେଖିପାରୁଥିବେ